ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର ପରମ ବ୍ରହ୍ମ ଚିଲିକାରେ ଆନ୍ଧ୍ର ମାଫିଆଙ୍କ ଦୌରାତ୍ମ୍ୟ। ସବୁ ନିୟମକୁ ଫୁ କରିଛନ୍ତି ଶହ ଶହ ଏକର ଚିଙ୍ଗୁଡ଼ି ଘେରି। ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଦାଦନ ଯାଉଛନ୍ତି ମତ୍ସ୍ୟଜୀବୀ। ବେନାମି ପାଣି ଯୋଗୁଁ ଚିଙ୍ଗୁଡ଼ି କ୍ଷତି ହେଉଛି ଆଉ, ସେ ପାଣିରେ ଆଖି ଜଳୁଛି, ସେ ପାଣିରେ ଦେହ ମୁଣ୍ଡ କୁଣ୍ଡେଇ ହେଇକି ଫଳି ଯାଉଛି, ପାଣିରେ ସବୁ ଧ୍ୱଂସ ହେଇଯାଉଛି। ଆଉ ଚିଲିକା ଗାଉନି, ସରକାର ଆମ କଥା ବୁଝୁନି, ଆମେ ସବୁ ଜାଳସଣ ସୁରତ ଖଟି ଚଳୁଛୁ ଆଉ। କୌଳିକ ବୃତ୍ତି ହରାଇ ହନ୍ତସନ୍ତ ହେଉଛନ୍ତି ମତ୍ସ୍ୟଜୀବୀ। ଫିସରେ ଡାଇରେକ୍ଟ ଭାଉ ଗଲି, ଜିଲ୍ଲା ପ୍ରଶାସନ ଭାଉ ଗଲି, କୌଣସି ଆର ମାନେ ମନ ଧ୍ୟାନ ଦେଉନାହାନ୍ତି। ମାଫିଆଙ୍କୁ ମିଳୁଛି ପ୍ରଶାସନର ସହଯୋଗ। ମରାଳ ମାଳିନୀ ନୀଳମ୍ବୁ ଚିଲିକାର ବଡ଼ ତୁଠ। ହଜାର ହଜାର ମତ୍ସ୍ୟଜୀବୀ ଡଙ୍ଗା ଧରି ଏଇଠୁ ବାହାରୁଥିଲେ ମାଛ ଧରିବାକୁ। ଏବେ କିନ୍ତୁ ବଡ଼ ତୁଠ ଶ୍ରୀହୀନ, ହାତ ଗଣତି କିଛି ଡଙ୍ଗାକୁ ଛାଡ଼ିଦେଲେ ଖାଁ ଖାଁ ବଡ଼ ତୁଠ। ଚିଲିକାର ବଡ଼ ତୁଠ, ଗଜପତି ନଗର ବଡ଼ ତୁଠ, ଏଇଠି ଦିନ ଥିଲା ହଜାର ହଜାର ଡଙ୍ଗା ଲାଗୁଥିଲା। ମତ୍ସ୍ୟଜୀବୀମାନେ ଏଇଠୁ ଚିଲିକା ଭିତରକୁ ଯାଉଥିଲେ, ମାଛ ଧରୁଥିଲେ, ପରିବାର ଚଳାଉଥିଲେ। ଆଜି କିନ୍ତୁ ସେ ଦିନ ଆଉ ନାହିଁ। ଚିଲିକା ଏଇଠି ତାର ଅସ୍ତିତ୍ୱ ହରାଇଛି। ହାତ ଗଣତି କିଛି ଡଙ୍ଗା ଅଛି, କିଛି ଜାଲ ଅଛି, କିନ୍ତୁ ମତ୍ସ୍ୟଜୀବୀ ନାହାନ୍ତି। ମାସ ମାସ ଧରି ଡଙ୍ଗା ଓ ଜାଲ ପଡ଼ି ଖତ ଖାଇଲାଣି। ଆନ୍ଧ୍ର ମାଫିଆଙ୍କ ଯୋଗୁଁ ଜୀବିକା ହରାଇଲେଣି ଶହ ଶହ ମତ୍ସ୍ୟଜୀବୀ। ଚିଲିକାରେ ତ କିଛି ହେବନି ଆଜ୍ଞା, ବହୁତ ଚଳିବା ପକ୍ଷେ ବହୁତ ଅସୁବିଧା। ଆଉ ଚଳିବା ସେ ଆଡ଼ୁ ଧାର ଉଦ୍ଧାର କରିକି ଡାଲା ଆଡ଼ୁ ଆଣିକି ଚଳୁଛି ଆଜ୍ଞା। ଆଉ ଚିଲିକାରେ ତ ପୁରା ପାଣି ଯେମିତି, କେନାଲ ବି ଯେଉଁଭଳିଆ ପରିସ୍ଥିତି, କେନାଲରେ ଚଳିବା ପକ୍ଷେ ବଡ଼ କଷ୍ଟ। ଗଜପତି ନଗରର ସୁକାନ୍ତ ବେହେରା ଘର ଆଗରେ ପଡ଼ିଛି କିଛି ଜାଲ। ମାଛ ଧରିବାକୁ ସୁକାନ୍ତ ଆଉ ଯାଉନାହାନ୍ତି ଚିଲିକା। ବଡ଼ ପୁଅ ଦାଦନ ଖଟିବାକୁ ମୁମ୍ବାଇ ଯାଇଛନ୍ତି। ଗାଁର ଅନେକ ମତ୍ସ୍ୟଜୀବୀଙ୍କ ଘରେ ଝୁଲୁଛି ତାଲା। ଗାଁର ଉପେନ୍ଦ୍ର ବେହେରାଙ୍କ ପରିବାରର ସାତ ଜଣ ସଦସ୍ୟ ଦାଦନ। ପେନାମି ଫିଲ୍ଡ ଗୁଡ଼ାକ ଆମର ଯେଉଁ ସାବି କେନାଲ ପାଖାପାଖି ହେଇଗଲା, ସେ ଯେଉଁ ପାଣି ଗୁଡ଼ାକ ବିଷାକ୍ତ ପାଣିଆ ଛାଡ଼କୁ ଆଉ ସରୁ ସରୁ ଜୀବାଣୁ ଗୁଡ଼ାକ ମରିଯାଉଛି। ଆଉ ଆମେ ଚିଲିକାକୁ ଆସିଲେ ସିନା ଆମେ ଇନକମ୍ କରିବୁ ମାଛ, ଆଉ ସେ ସବୁ ପାଣିରେ ସବୁ ଧ୍ୱଂସ ହେଇଯାଉଛି। ଆଉ ଚିଲିକାକୁ ଆଉନି, ସରକାର ଆମ କଥା ବୁଝୁନି, ଆମେ ସବୁ ଜାଳସଣ ସୁରତ ଖଟି ଚଳୁଛୁ ଆଉ। ଘରେ ଆଉ କୋଉଠି ଯାଇଛନ୍ତି କାମ କରିବା? ଗୁଣ୍ଠରୁ କିଏ କିଏ ଯାଇଛନ୍ତି? ସବୁ ତିନି ଭାଇ ତିନି ଭାଉଜ ବାପା, ମାନେ ସାତ ଜଣ ଯାଇଛନ୍ତି। କଣ କାମ କରୁଛନ୍ତି? କୋଉଠି? ସୂତାଗଳର ଅଛନ୍ତି ଗୁଣ୍ଠରୁ। ମାଫିଆମାନେ ବେଆଇନ ଘେରି କରି କେମିତି ଚିଙ୍ଗୁଡ଼ି ଚାଷ କରୁଛନ୍ତି ତାର ପ୍ରମାଣ କଏଦ କରିଥିଲା ଅର୍ଗସ୍ ନ୍ୟୁଜ୍। ସାହେବ କେନାଲର ଦୁଇ ପାର୍ଶ୍ୱରେ ପ୍ରଶାସନର ଜାଣତରେ ଶହ ଶହ ଏକର ଚିଙ୍ଗୁଡ଼ି ଘେରି। ଆଗରୁ ଚିଲିକା ଉପରେ ନିର୍ଭର କରୁଥିଲେ, ସେମାନେ ମାଛ ଚିଙ୍ଗୁଡ଼ି ଧରୁଥିଲେ, ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ହେଉନି। କାରଣ ସେ ବେନାମି ଚିଙ୍ଗୁଡ଼ି ଲାଗି, ବେନାମିର ପଏଜନ ପାଣି ଗୁଡ଼ାକ ଛାଡ଼ିବାରେ ସାହିବ କେନାଲରେ କିଛି ଡିମା ଜୀବାଣୁ ହେଉଛି କି ଅଣ୍ଡା କିଛି ହେଉନି, ପ୍ରଶାସନ ଜଣାଉଛି କିନ୍ତୁ କିଛି ଶୁଣୁନାହାନ୍ତି। ଚିଙ୍ଗୁଡ଼ି ମାଫିଆ, ଆନ୍ଧ୍ରର ମାଫିଆ, କେବଳ ଆନ୍ଧ୍ର ନୁହେଁ, ଏମାନଙ୍କୁ ସହଯୋଗ ପ୍ରଶାସନ କରୁଛି ଏବଂ ରିଫ୍ୟୁଜି ବାଂଲାଦେଶ ମଧ୍ୟ ଆସି କିଛି ସେମାନେ ମଧ୍ୟ ଯେଉଁ ଜାଲ ଆଣିଛନ୍ତି, ସେ ଜାଲରେ କୁହାଯାଉଛି ଜାଲ ମାଛ ମରିଯାଉଛନ୍ତି। ଏଇପଟେ କେନାଲ ବଟେ ପାରମ୍ପରିକ ଭାବରେ ମତ୍ସ୍ୟଜୀବୀ କେନାଲ ଉପରେ ନିର୍ଭର କରୁଥିଲେ, ଏଇଥିପାଇଁ ଯେହେତୁ ମାଛ ସମୁଦ୍ରରୁ ଏଇପଟେ ଯାଆନ୍ତି ଚିଲିକାକୁ ଏବଂ ଚିଲିକାରୁ ସେମାନେ ମାଛ ଧରନ୍ତି। ନିୟମ ଅଛି, କେନାଲର ଉଭୟ ପାର୍ଶ୍ୱର ପଚାଶ ମିଟର ମଧ୍ୟରେ ଘେରି ହୋଇପାରିବ ନାହିଁ। ହେଲେ କେନାଲକୁ ଲାଗି ଦୁଇ ପାର୍ଶ୍ୱରେ ବେଆଇନ ଘେରି ହୋଇଥିଲେ ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ। ବ୍ରିଟିଶ ଅମଳର ଏହି ସାହେବ କେନାଲ ଚିଲିକାକୁ ସମୁଦ୍ର ସହ ସଂଯୋଗ କରିଛି। ସମୁଦ୍ରରୁ ଶହେ ପ୍ରଜାତିର ମାଛ କେନାଲ ବାଟ ଦେଇ ଚିଲିକା ଆସନ୍ତି। ହେଲେ ବେଆଇନ ଚିଙ୍ଗୁଡ଼ି ଘେରିରୁ ନିର୍ଗତ ଦୂଷିତ ପାଣି କେନାଲରେ ମିଶିବା ଦ୍ୱାରା ଅକାଳରେ ମାଛ ମରୁଛନ୍ତି। କିଛି ବର୍ଷ ହେବ ଏ ସମସ୍ୟା ଉତ୍କଟ ହେବା ଦ୍ୱାରା କୌଳିକ ବୃତ୍ତି ହରାଇଛନ୍ତି ଚିଲିକା କୂଳରେ ଥିବା ହଜାର ହଜାର ମତ୍ସ୍ୟଜୀବୀ। ଏଠି ଆମେ ଯେଉଁ ପାଲୁର କେନାଲ ଦେଖୁଛୁ, ଏଇ ପାଲୁର କେନାଲରେ ମାନେ ରାଣୀ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆଉ କବଳା ଖଇଙ୍ଗିଆ ଚିଙ୍ଗୁଡ଼ି, ସେଠି ଯାଇକି ମାନେ ଗୋଟେ ମାଛ ଲକ୍ଷ ଲକ୍ଷ ମାନେ ଅଣ୍ଡା ଦିଅନ୍ତି।
ହେଲେ ସେଇ ମାଛକୁ ସେ ଆସିପାରୁନି। ସେଠି ରାସ୍ତାରେ ମଧ୍ୟ କିଛି ମାଫିଆ ମାନେ ମଧ୍ୟ ସେଠି ଅବରୋଧ କରିକି ସେ ବାହାରୁ ଚାଳନା କରୁଛନ୍ତି। ଚିଲିକା ଡେଭଲପମେଣ୍ଟ ଅଥରିଟି ତାର ଅଛି ମାନେ ବୁଝିବା ପାଇଁ ବିଭିନ୍ନ ସମସ୍ୟା ଉପରେ ବିଭିନ୍ନ ଇଏ ଉପରେ ମାନେ ପଙ୍କ ଉଦ୍ଧାର ହେବ କେମିତି ମାଛ ଯଦି ଚିଲିକାର ମାଛ ସଂଖ୍ୟା ବେଳେ ତାଙ୍କ ଅଛି ମାଛ ଚିଙ୍ଗୁଡ଼ି ମାନେ ଜାଁଳ ବି ଛାଡ଼ିପାରିବେ ନିୟମ ଅଛି ନେଇ ହେଇପାରିବ। 1095 ବର୍ଗ କିଲୋମିଟରର ଚିଲିକା ହ୍ରଦରେ 225 ଉର୍ଦ୍ଧ୍ୱ ପ୍ରଜାତିର ମାଛ ରହିଥାନ୍ତି। କିଛି ବର୍ଷ ହେବ ଆନ୍ଧ୍ର ମାଫିଆଙ୍କ ଦୁରାତ୍ମ୍ୟ ଯୋଗୁଁ ନଷ୍ଟ ହେଉଛି ଚିଲିକାର ଜୈବ ବିବିଧତା। ପଟୁ ମାଟି ଯୋଗୁଁ ଚିଲିକା ପୋତି ହେଉଛି, ମାଛ ପ୍ରଜାତି କମିବା ସହ ବେଆଇନ ଚିଙ୍ଗୁଡ଼ି ଘେରି ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଦୁଃଖ ଦୁଇ ଗୁଣ କରିଦେଇଛି। ଗଞ୍ଜାମର ଗଜପତି ନଗରରୁ କ୍ୟାମେରାମ୍ୟାନ୍ ଉମେଶ ଓ ପ୍ରମୋଦଙ୍କ ସହ ବିସ୍ମୟ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।